ଅଭାବରେ ଚଳୁଛନ୍ତି ପ୍ରଭୁ ଅଲାରନାଥ। ମହାପ୍ରଭୁଙ୍କ ସମ୍ପତ୍ତିକୁ ଲୁଟି ଖାଉଛନ୍ତି ଅସାଧୁ ବ୍ୟକ୍ତି। ଟେର ପାଉନି ମନ୍ଦିର ପ୍ରଶାସନ କି ଟ୍ରଷ୍ଟ ବୋର୍ଡ। ପୁରୀ ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କ ସେବା ପାଇଁ ଅର୍ଥ ସାଜିଛି ବାଧକ। କୋଟି କୋଟି ଟଙ୍କାର ସମ୍ପତ୍ତି ଥାଇ ବି ଅଭାବରେ ଚଳୁଛନ୍ତି ମହାପ୍ରଭୁ। ଅଲାରନାଥ ଦେବଙ୍କ ନାଁରେ ଥିବା ସମ୍ପତ୍ତିର ମିଳୁନି ସଠିକ୍ ହିସାବ। କିଛି ଅସାଧୁ ବ୍ୟକ୍ତି ଠାକୁରଙ୍କ ସମ୍ପତ୍ତି ଚଳୁ କରିଥିବା ଅଭିଯୋଗ ହୋଇଛି। ଏନେଇ ଟ୍ରଷ୍ଟ ବୋର୍ଡ ବୈଠକ ବସିଥିବା ବେଳେ ମନ୍ଦିର ପରିଚାଳନାରେ ବ୍ୟାପକ ଅନିୟମିତତା ହୋଇଥିବା ଜଣାପଡ଼ିଛି। ବୈଠକରେ ଅସନ୍ତୋଷ ପ୍ରକାଶ କରିଛନ୍ତି ତହସିଲଦାର ଓ ସେବାୟତ। ଦୁଃଖ ପରିତାପର ବିଷୟ ଯେ ସେବାୟତ ମାନେ ବି ବହୁତ ଦୁଃଖରେ ଚିନ୍ତିତରେ ଅଛନ୍ତି। ତହସିଲଦାରଙ୍କୁ ଲିଖିତ ଆକାରରେ ଦେଇଛନ୍ତି। ସେ ବି କହିଛନ୍ତି ଯେ କମିଶନର ଏଥିରେ ତତ୍ତ୍ୱାବଧାନ କରୁଛନ୍ତି, କମିଶନର ପାଖରେ କ'ଣ ପଇସା ଅଛି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ ବୋଲି ମତ ଦେଇଛନ୍ତି। ଷୋହଳ ଜଣିଆ ଗୋଟେ ପ୍ରସ୍ତୁତି ବୈଠକ ବି ବର୍ତ୍ତମାନ ସେମାନେ ଗୋଟେ ବଡ଼ି ବି ଗଠନ କରିଛନ୍ତି, ଯାହାକି ସେ ଜିନିଷ ଉପରେ ତଦାରଖ କରିବେ, ମନ୍ଦିର କେମିତି ଶୃଙ୍ଖଳା ସହିତ ଚଳିବ, ଆଗାମୀ ଯେଉଁ ଅର୍ଥ କେଉଁଠି ରହିଯାଇଛି ସେ ଅର୍ଥଟାକୁ ଉପାର୍ଜନ କେମିତି କରାଯିବ, ସେଥିପାଇଁ ସେମାନେ ତତ୍ପର ହୋଇକି ସେ କଥା କରିକିରି ମନ୍ଦିରକୁ ପୂର୍ବ ଅବସ୍ଥାକୁ ଶୃଙ୍ଖଳିତ ଅବସ୍ଥାକୁ ନେଇ ଆସିବେ ବୋଲି ଆମର ଆଶା। ପ୍ରଭୁ ଅଲାରନାଥଙ୍କ ନାଁରେ ଥିବା ସମ୍ପତ୍ତିକୁ କିଛି ଅସାଧୁ ବ୍ୟକ୍ତି ବେଆଇନ ଭାବେ ବିକ୍ରି କରୁଥିବା ବେଳେ ନିଜ ନାଁରେ ମଧ୍ୟ କରିନେଇଛନ୍ତି। ଜମି ଜବରଦଖଲ ଓ ବିକ୍ରି ଘଟଣା ଜଣାପଡ଼ିଥିଲେ ମଧ୍ୟ ଏହାକୁ ସାର୍ବଜନୀନ କରାଯାଇ ନାହିଁ। ସେପଟେ ମହାପ୍ରଭୁଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ 1 କୋଟିରୁ ଅଧିକ ଟଙ୍କା ଥିବାବେଳେ କେବଳ କିଛି ଭକ୍ତଙ୍କ ଦାନରେ ଚାଲିଛି ମନ୍ଦିର। ଘଟଣାକୁ ଟ୍ରଷ୍ଟ ବୋର୍ଡ ଗୁରୁତର ସହ ନେଇଥିବା ବେଳେ ଆଗକୁ ଏନେଇ ବୈଠକ କରିବାକୁ କହିଛନ୍ତି ତହସିଲଦାର। ସ୍ପଷ୍ଟ ଅନୁମେୟ ହେଉଛି ପୂର୍ବରୁ ସମସ୍ତେ ମିଳିମିଶି ଖାଇଛନ୍ତି ଏବଂ ପ୍ରଶାସନ ଗୋଚରରେ ମଧ୍ୟ କଥା ହେଇଛି। ଆଜି ହଠାତ୍ କିନା ଯେଉଁ ପ୍ରଶାସନ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଅର୍ଥ ବାଧକ ସାଜିଛି, ଏହା ମଧ୍ୟ ସଙ୍କେତ ଦେଉଛି ଯେ ଏଥିରେ ସମସ୍ତଙ୍କର ହାତ ଅଛି। ପ୍ରତିବର୍ଷ ଆମର ନିଲାମ ପ୍ରକ୍ରିୟାରେ ଯେଉଁ ପଇସା ଆସିଥାଏ ସେକୁ ହିଁ ଆମେ ବିଭିନ୍ନ କାର୍ଯ୍ୟରେ ଆମେ ଖର୍ଚ୍ଚ କରିଥାଉ ତାଙ୍କ ମାଧ୍ୟମରେ। କିନ୍ତୁ ଗତ କୋଭିଡ୍ ପିରିୟଡ଼ରେ 2 ବର୍ଷ ହେଲା କିଛି ପଇସା ଆମର ଯେଉଁ ନିଲାମ ପ୍ରକ୍ରିୟାରେ ଯେଉଁ ଆସେ, ଦୀପ ଭୋଗ ପାର୍କିଂ ଷ୍ଟାଣ୍ଡ ଏଇଥିରୁ ଯେଉଁ ଆସେ ସେ କିଛି କ'ଣ 2 ବର୍ଷ ହେଲା ପଇସା ମାନେ ଯେହେତୁ କୋଭିଡ୍ ଲାଗି କିଛି ନିଲାମ ପ୍ରକ୍ରିୟାରେ କିଏ ଅଂଶଗ୍ରହଣ କରିଲେନି, ଯାହାଫଳରେ ପଇସା ଆମ ପାଖରେ ଯାହା ଥିଲା ସେଇଥିରୁ ଖର୍ଚ୍ଚ ହେଇ ବର୍ତ୍ତମାନ ସେମାନେ ପାଇବାକୁ 550,000 ଟଙ୍କା ପାଇବା ପାଇଁ ବାକି ମଧ୍ୟ ଅଛି। ମନ୍ଦିର ଜମି ଓ ସମ୍ପତ୍ତିକୁ ମୁକୁଳାଇବା ପାଇଁ ପ୍ରଶାସନ କେବେ ଓ କିଭଳି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।